ଶାରଳା ମା ମନ୍ଦିରକୁ ଏଇଠୁ ଆମେ ବର୍ଷେ ହେଲାଣି ଯାଉଛୁ। ହେଲେ ଆମର ପୂଜକ ଯିଏ କୁଲୁ ନନା ବୋଲି, ସିଏ ଆମର ସବୁକିଛି ପୂଜାପୁଜି କରନ୍ତି। ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ପୂଜକଙ୍କର ସାହସ କେମିତି ହେଲା ମା ଶାରଳାଙ୍କ ନାଁରେ ଏମିତି ମିଛ କହିବା ପାଇଁ? କାଳେ ପୂଜକଙ୍କୁ ମା ଶାରଳା କହିଥିଲେ କି ରାତି 2ଟାରେ ତୁ ସେ ସ୍ତ୍ରୀ ଲୋକ ପାଖକୁ ଯିବୁ। ସ୍ତ୍ରୀ ଲୋକଟିଙ୍କର କଥା କହିବା ଅନୁଯାୟୀ ପୂଜକ କହିଥିଲେ କି ମା ଶାରଳା କହିଛନ୍ତି, ରାତି 2ଟାରେ ମୁଁ ତୋ ପାଖକୁ ଯିବି ଏବଂ ଆମେ ଦୁଇ ଜଣ ଗୋଟିଏ ଘରେ ରହିବା। ତୋର ସବୁ ଦୁଃଖକୁ ମୁଁ ହରଣ କରିଦେବି, ତୋ ପୁଅର ହାର୍ଟ ରୋଗକୁ ମଧ୍ୟ ଭଲ କରିଦେବି। ନନା କହିଲେ, ତୋ ପୁଅର ହାର୍ଟ ଅପରେସନ୍ ହେଇଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ଏମିତି ଖରାପ ହେବ, ତୋ ପରିବାର ନେଇକି ଏମିତି ଖରାପ ଅଛି, ତୋର ଗ୍ରହ ଖଣ୍ଡନ କରିବା ପାଇଁ ମୁଁ ତୋ ଘରେ ପୂଜା କରିବି। ଆଉ ତୁ କ'ଣ କହୁଛୁ? ମୁଁ ମୋ ପୁଅ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ମୋ ପରିବାର ନେଇ ମୁଁ ନନା ମୋତେ ଯେତେବେଳେ କହିଲେ, ମା ଶାରଳା ମା ମୋତେ କହୁଛନ୍ତି, ତୋତେ ମୁଁ ସାହାଯ୍ୟ କରିବି। ଆଉ ମୁଁ ମାଆଙ୍କୁ ଭରସା ବିଶ୍ୱାସ କରି ମୁଁ ବାବାଙ୍କୁ ନନାଙ୍କୁ ବିଶ୍ୱାସ କରିଦେଇଥିଲି। କାଲି ଆସିଥିଲେ, ପୂଜା କରିବା ସମୟରେ ମୋତେ କହିଥିଲେ, ତୋ ସ୍ୱାମୀକି ପଠେଇ ଦେ ପଦାକୁ, ତୋ ଶାଶୁ ଶ୍ୱଶୁରଙ୍କୁ ପଠେଇ ଦେ, ତୋ ଛୁଆମାନଙ୍କୁ ପଠେଇ ଦେ। ମୁଁ ପଦାକୁ ପଠେଇ ଦେଇଥିଲି ସେମାନଙ୍କୁ। ମୁଁ କହିଲି, ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନନା। ଆଉ ନା, ଶାରଳା ମା ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ତୋ ଭଲ ପାଇଁ କରୁଛି, ଆଉ ସମସ୍ତଙ୍କୁ ପଠେଇ ଦେ। ମୁଁ ପଠେଇ ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ। ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ। ସମସ୍ତେ ସେ ବାବାଙ୍କୁ ଧରିଲେ। ଧରିକିରି ମୁଁ ପୋଲିସର ଆଶ୍ରୟ ନେଲି ଥାନାରେ। ସେ ତ ଭଣ୍ଡ ବାବା ଆଜ୍ଞା, ସେ ଥାନାରେ ବି ଅଛନ୍ତି। ହେଲେ ଶାରଳା ମାଆଙ୍କ ନାଁ କହିକିରି ନନା ଆମକୁ ଯେଉଁ ନାରୀମାନଙ୍କୁ, ନାରୀମାନେ ଯାଇକି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେ କ'ଣ ଆଶୀର୍ବାଦ କ'ଣ ଏଇଆ? ମାଆଙ୍କ ନାଁ କହିକିରି ଯାହା ସବୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି, ସେଇଟା କ'ଣ ଠିକ୍ ଏଇଟା? କିନ୍ତୁ ମା ଖାଲି ସେ ଶାରଳା ମା, ଶାରଳା ମା ମୋତେ କହିଛନ୍ତି, ତୁ ଶାରଳା ମାଆଙ୍କ ଝିଅ, ତୋର ପୁଅ ଅପରେସନ୍ ହେଇଛି, ତୋ ପୁଅ ଏମିତି ହେଇଯିବ ଆଉ ତୋ ସ୍ୱାମୀ ଏମିତି ହେଇଯିବ। ମୋତେ ଏସବୁ କହିକିରି ମୁଁ ମାଆଙ୍କୁ ବିଶ୍ୱାସ